କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର। ସେ ପୁଣି ଜଣେ ପୋଲିସ ବାବୁ। ମୋ ସରକାର 5T ନାରା ଦେଇ ଲୋକଙ୍କୁ ପୋଲିସ ଉତ୍ତମ ବ୍ୟବହାର ଦେବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି, ହେଲେ ବଦଳୁନି ପୋଲିସର ଚରିତ୍ର। ସୂଚନାଯୋଗ୍ୟ, ଜାନୁଆରୀ 26 ପାଇଁ ପ୍ୟାରେଡ୍ ପ୍ରସ୍ତୁତି ଚାଲିଥିବା ବେଳେ କିଛି ଅବ୍ୟବସ୍ଥା ନେଇ ଶିକ୍ଷକମାନେ ଜଣେ ସାମ୍ବାଦିକଙ୍କୁ ସୂଚନା ଦେଇଥିଲେ। ଏନେଇ ସାମ୍ବାଦିକ ଜଣଙ୍କ ରିଜର୍ଭ ଆରଆଇଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଜଣେ ସର୍ଜେଣ୍ଟ ଉକ୍ତ ସାମ୍ବାଦିକଙ୍କୁ ଗାଳି ଗୁଳଜ କରିବା ସହ ଅଶ୍ଳୀଳ ଭାଷା ବ୍ୟବହାର କରିଥିଲେ। ଏଥିସହ ସାମ୍ବାଦିକ ବୋଲି ପରିଚୟ ପାଇ ମଧ୍ୟ ବେଖାତିର କରିଥିଲେ। ପୋଲିସର ଏପରି ବ୍ୟବହାରକୁ ନିନ୍ଦା କରିଛି ଜିଲ୍ଲା ସାମ୍ବାଦିକ ସଂଘ। ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ସାମ୍ବାଦିକମାନେ। ଘଟଣାର ତଦନ୍ତ କରିବା ସହ ସମ୍ପୃକ୍ତ ସର୍ଜେଣ୍ଟଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆପଣ ପୁରା ଇନକ୍ୱାରି ତାମାନେ ଆପଣ ପିଏଚି ମାନଙ୍କୁ ଡାକିକି ଇନକ୍ୱାରି କରିପାରିବେ। ଯଦି ହେଇଗଲେ 10 ଜଣ କି 20 ଜଣ ପିଏଚି ମୁଁ ଦେବି। କିଛି ଶିକ୍ଷକ ଏ ବିଷୟରେ ଚର୍ଚ୍ଚା କରୁଛନ୍ତି ବୋଲି ମୁଁ ଯେତେବେଳେ ପଚାରିଲି, ଆମେ ଯାହା କରିବୁ ଠିକ୍ କରିବୁ, ଆପଣ ଏଥିରେ ମୁଣ୍ଡ ପୁରାନ୍ତୁ ନାହିଁ ବୋଲିକି ମୋତେ ଗାଳି ଗୁଲଜ କରିଥିଲେ ଏବଂ ମଞ୍ଚରୁ ଏପରିକି ବାହାର କରିଦେଇଥିଲେ। ଏବଂ ସେ ବିଷୟରେ ମୁଁ ଏସ୍ପି ସାର୍ଙ୍କୁ ଯେତେବେଳେ କହିବାର ଲାଗି କହିଲି, ଏସ୍ପି ସାର୍ଙ୍କୁ ଯାଅ କହିବ ଯ କିଛି ମୋର ବାଲ୍ ବକା କରିପାରିବିନି ବୋଲି ଏ ପ୍ରଶ୍ନର ଉତ୍ତର ଦେଇଥିଲି। ଏବଂ ମୁଁ ଯାଇକିରି ଏସ୍ପି ସାର୍ଙ୍କୁ ଦ୍ୱାରସ୍ଥ ହେଇଥିଲୁ କିଛି ସାମ୍ବାଦିକମାନଙ୍କୁ ନେଇକିରି, ଏବଂ ଏସ୍ପି ସାର୍ କହିଛନ୍ ଯେ ମୋତେ ନ୍ୟାୟସ୍ଥିନ ଗୋଟେ ନ୍ୟାୟ ଦେବୁ ବୋଲିକି କହିଛନ୍, ଏବଂ ନିଶ୍ଚିତ ମୁଁ ଆଶା କରୁଛେ ଯେ ମୋତେ ନ୍ୟାୟ ମିଳିବ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।